ବାବାଲୋ, ଏତେ ବଡ ଫୁଲହାର କିଏ ଦେଲା? ଭିଡିଓରେ ମୁଁ କିଛି କହିବା ଆଗରୁ ମୁଁ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସକାଳେ ଦେଖିଥିଲେ ମୁଁ ମନ୍ଦିର ଯାଇଥିଲି, ତ ସନ୍ଧ୍ୟା ବେଳେ ସବୁ କାମ ଦାମ ସାରି ଘରେ ମୋର ପୂଜା କରିବା ପାଇଁ ଟିକେ ଫୁଲ ସଜେଇ ଦେଇ ସାରିଲା ପରେ, ଦୀପ ଜାଳି ସାରିଲା ପରେ ମୁଁ ସନ୍ଧ୍ୟା ଦେଇ ଦେଇକି ମନ୍ଦିର ବାହାରି ପଡିଲି। ମନ୍ଦିର ଯିବା ପାଇଁ ଯୋଉ ଅଖଣ୍ଡ ଦୀପ ଜାଳିଥିଲି, ତାକୁ ସଜାଡିକି ନେଇକି ଗଲି, କାରଣ ମୁଁ ନିର୍ଜଳା ଉପବାସ କରେ। ତ ରାତି ମହାଦୀପ ଉଠିଲା ପରେ ମୁଁ ମନ୍ଦିରରୁ ଆସେ। ବାବାଲୋ, ମନ୍ଦିରକୁ ଗଲା ବେଳକୁ କେତେ ଭିଡ ଦେଖୁଛନ୍ତି ତ? ଦେଖ ଦେଖ, ମୋ ଦୁଇ ସଖୀଙ୍କୁ ଦେଖ। ମତେ ଛାଡି ଦେଇକି ଆଗେ କେମିତି ମନ୍ଦିରକୁ ଚାଲି ଆସି ଦୀପ ଜାଳିକି ମତେ ଦେଖୁଛନ୍ତି ମୁଁ ଏଠି କଣ କରୁଛି ବୋଲି। ହଉ ଲୋ, ହସ ହସ। ଆଗରେ ପଳେଇ ଆସି ଶିବ ମନ୍ଦିରରେ ସବୁ ମାଗି ନବ ବୋଲି ପଳେଇ ଆସିଛ ନା? ହଉ ହଉ, ଛାଡନ୍ତୁ ସେ କଥା। ଜାଗରର ଦୀପ ଜାଳି ମୁଁ ଏବେ ବସିଗଲି ବାବାଙ୍କର ଜପ କରିବା ପାଇଁ। ଏଥର କିନ୍ତୁ ମୁଁ ବହୁତ ଖୁସି। କାହିଁକି ଜାଣିଛନ୍ତି? ମୋ ସହିତ ମୋ ପୁଅ ବି ଆସିଛି ଜାଗର ଦୀପ ଜାଳି ପାଇଁ। ସତରେ, ଆମେ ଯେତେବେଳେ କୌଣସି କାମ କରିଥାଉ, ଆମ ସାଙ୍ଗରେ ଯଦି ଆମ ଛୁଆ ବି ଆସି କିଛି କରେ ନା, କିଛି ଶିଖିବାକୁ ଚାହେଁ, ଆମକୁ ବହୁତ ଖୁସି ଲାଗେ। ଏପଟରେ ଘର୍ଷଣା ପୂଜା କାମ ଆରମ୍ଭ ହୋଇଯାଇଥିଲା। ସତରେ, ବାବାଙ୍କର ଘର୍ଷଣ ଦେଖି ନା, ତାଙ୍କର ଆଲୌକିକ ରୂପ ବହୁତ ସୁନ୍ଦର ଥିଲା। ତା ଭିତରେ ବାବାଲୋ, କେତେ ବଡ ହାର ଦେଖୁଛନ୍ତି ତ? ଠାରେ ଅଛି, ମନରେ ଭକ୍ତି ଥିଲେ ସବୁ ହେଇପାରେ। ଆମ ଗାଁର ତିନୋଟି ଝିଅ ମିଶିକି ଏଇ ହାରଟି କରିଛନ୍ତି। ତାଙ୍କ ମନ ଭିତରେ ଭକ୍ତି ଦେଖି ମତେ ବହୁତ ଖୁସି ଲାଗିଲା। କଣ ଏଇ କାମଟି କଣ ସହଜ ହେଇପାରିବ? ଫୁଲ ତୋଳିକି ଆଣିବା, ମାଳ ଗୁନ୍ଥିବା, ଏତିକି କଣ ମିଳିବା ମହାନ କଷ୍ଟ। ସତରେ, ତାଙ୍କ କଷ୍ଟ ଏଥିରେ ଜଣା ପଡୁଛି। ମୋ ଭୋଳାନାଥକୁ ଡାକୁଛି, ସେ ଝିଅ ମାନଙ୍କୁ ଖୁସିରେ ରଖନ୍ତୁ। ଏପଟରେ ଦେଖନ୍ତୁ, ଆମର ମହାଦୀପ ଉଠିବା ସମୟ ହେଇଗଲା। ଆମ ନନା ତାଙ୍କ ମୁଣ୍ଡରେ ମହାଦୀପ ନେଇ ସାରିଲା ପରେ ମନ୍ଦିରର ସାତ ଥର ଆମେ ସମସ୍ତେ ପେଢା ପରିକ୍ରମା କଲୁ। ହେ ଜାଗର ଦୀପ ରାତି କରି ଜାଳି। ମହାଦୀପ ଉଠି ସାରିଲା ପରେ ମୁଁ ଘରକୁ ଫେରିଲି। ଆପଣଙ୍କ ଆଡେ କେତେବେଳେ ମହାଦୀପ ଉଠିଲା, ନିହାତି କହିବେ।